ପିଲାମାନେ ଆମେ କବିତାଟି ପଢ଼ିଥିଲେ ଆଗରୁ। ଦେଖ ତୁମେମାନେ ସମସ୍ତେ ପଢ଼ି ଦେଇଛ। ତୁମକୁ ମୁଁ କହିଥିଲି ନା ଗୋଟେ ଟାସ୍କ ଦେଇଥିଲି, ସନ୍ଧ୍ୟା ସମୟରେ ତୁମେ ଲକ୍ଷ୍ୟ କରିବ, ଯାହା ଯାହା ଦୃଶ୍ୟ ଦେଖୁଛ ସବୁ ଲେଖିକି ରଖିବ। ଲେଖିଛ ସମସ୍ତେ? ମୁଁ ତମର ସମସ୍ତଙ୍କର ଖାତା ଚେକ୍ କରିବି। ଆଚ୍ଛା, ଏବେ ଆମେ ଏହାର ଅନ୍ତିମ ଭାଗ ବା ଶେଷ ଭାଗଟି ପଢ଼ିବା। ସମସ୍ତେ ବହି ଖୋଲ ଏବଂ ମୋ ସହିତ ବହି ଦେଖ। ପିଲାମାନେ, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଆଉ ଥରେ ପିଲାମାନେ ଦେଖ, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ ଆଗରୁ ଆମେ ପଢ଼ିଥିଲେ ସନ୍ଧ୍ୟା ସମୟର ବିଭିନ୍ନ ପ୍ରକାର ମନୋରମ ଦୃଶ୍ୟ ବିଷୟ। ସନ୍ଧ୍ୟା ହେଲେ ପକ୍ଷୀମାନେ ବସାକୁ ବାହୁଡ଼ି ଆସନ୍ତି, ଗୋରୁ ଗାଈମାନେ ଗୋଠରୁ ଘରକୁ ବାହୁଡ଼ି ଆସନ୍ତି, ଚଷା ବାହୁଡ଼ି ଆସେ ନିଜର ଘରକୁ ନାନା ରଙ୍ଗରେ ଗୀତ ଗାଇ, ଏବଂ ଆକାଶରେ ତାରା ଦେଖାଯାଏ। ପର୍ଯ୍ୟାୟକ୍ରମେ ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଏଇ ଦୃଶ୍ୟ ଗୁଡ଼ିକ ଦେଖିବାକୁ ମିଳେ। ଏବଂ ଶେଷ ପର୍ଯ୍ୟାୟରେ କ'ଣ ହୁଏ ନା ଲୋକମାନେ ବିଶ୍ରାମ କରନ୍ତି। ଦିନ ସାରା କ'ଣ ହୁଏ? ଚଳଚଞ୍ଚଳ। ସକାଳୁ ଜୀବନର ଆରମ୍ଭ ହୁଏ। ସମସ୍ତେ ଉଠନ୍ତି, ନିଜର ନିତ୍ୟକର୍ମ ସାରନ୍ତି, ଯେଝା କାମରେ ବାହାରି ଯାଆନ୍ତି। ସବୁ ସାରା ଦିନ ସମସ୍ତେ ଚଳଚଞ୍ଚଳ ରୁହନ୍ତି। ସବୁ ପ୍ରକାର କାମ ସେମାନେ ସାରନ୍ତି। ଯେଉଁ ତୁମେ ସ୍କୁଲକୁ ଯାଅ, ପାଠ ପଢ଼, ସେଠି ବିଭିନ୍ନ ପ୍ରକାର ପାଠ ପଢ଼ା ହୁଏ। ତାପରେ ତୁମର ମଧ୍ୟାହ୍ନ ଭୋଜନ କରାହୁଏ, ପୁଣି ତୁମେ ପାଠ ପଢ଼, ତାପରେ ଖେଳ, ଏମିତି ବିଭିନ୍ନ ପ୍ରକାରର ତୁମେ ସତେଜ ରୁହ ବା ସକ୍ରିୟ ରୁହ। ସେମିତି ଚଷା ଯାଏ ବିଲକୁ, ସେ ସେଠି କାମ କରେ, ସେ ସେଠି ସକ୍ରିୟ ରୁହେ। ଏବଂ ଯିଏ ଯାହାର ପଶୁ ପକ୍ଷୀ ମଣିଷ ସମସ୍ତେ ନିଜ ନିଜର କର୍ମସଂସ୍ଥାନରେ କର୍ମସ୍ଥଳରେ ସକ୍ରିୟ ରୁହନ୍ତି। କିନ୍ତୁ ଯେତେବେଳେ ରାତି ସନ୍ଧ୍ୟା ହେଇଯାଏ, ରାତି ଆସିଯାଏ, ସମସ୍ତେ ପୁନର୍ବାର ନିଜର ବସାକୁ ବା ବାସସ୍ଥାନକୁ ଫେରି ଆସନ୍ତି। ସେଇଠି ସେମାନେ ପୁଣି ବିଶ୍ରାମ କରନ୍ତି। ଆମର ଦିନସାରାର କାମ କଲା ପରେ ମଣିଷ ହେଉ ବା ପଶୁପକ୍ଷୀ ହେଉ ସମସ୍ତେ ଥକି ଯାଇଥାନ୍ତି। ପୁଣି ତାଙ୍କର ବିଶ୍ରାମ ଲୋଡ଼ା ହୁଏ। କାହିଁକି ବିଶ୍ରାମ ଲୋଡ଼ା ହୁଏ? ନା ପୁଣି ତା ପରଦିନ ତାଙ୍କର ଜୀବନ ଆରମ୍ଭ ହେବ, ପୁଣି ସେମାନେ ଚଳଚଞ୍ଚଳ ହୋଇପଡ଼ିବେ। ତେଣୁ ଆମର ସବୁଦିନର ପରିଶ୍ରମ ପରେ ଗୋଟିଏ ବିଶ୍ରାମ ଲୋଡ଼ା। ସେହି ବିଶ୍ରାମ ସମୟ ଆମେ ରାତିରେ ପାଇଥାଉ ଏବଂ ସନ୍ଧ୍ୟା ହେଉଛି ସେହି ବିଶ୍ରାମ ସମୟର ସତର୍କ ଘଣ୍ଟି। ଯେମିତି ଘଣ୍ଟି ବାଜିଲେ ତୁମେ ଜାଣିଲ ସ୍କୁଲ ଛୁଟି ହେଲା, ସେମିତି ସନ୍ଧ୍ୟା ହେଲେ ସମସ୍ତେ ସତର୍କ ହୋଇଯିବେ ଯେ ଏବେ ଆମର ବିଶ୍ରାମର ସମୟ ଚାଲି ଆସିଲା। ତେଣୁ ସମସ୍ତେ ନିଜ ନିଜର ବସାକୁ ବାହୁଡ଼ି ଆସିବେ ବା ବାସସ୍ଥାନକୁ ବାହୁଡ଼ି ଆସିବେ। ସେହିଭଳି ଭାବରେ କବି ଏଠି ବର୍ଣ୍ଣନା କରି କହୁଛନ୍ତି, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଗହଳ ମାନେ କ'ଣ? ବିଭିନ୍ନ ପ୍ରକାର ଲୋକ ଯେଉଁଠି ଜମା ହେବେ, ଯେଉଁଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଲାଗି ରହିଥିବ ଏବଂ ଚଳଚଞ୍ଚଳ ପରିବେଶ ଲାଗି ରହିଥିବ, ସେଇଟା ହେଉଛି ଗହଳି। ଦିନ ଯାକରେ ଏଇ କାମଟି ହୁଏ। ଦିନ ହେଉଛି କାର୍ଯ୍ୟ କରିବାର ସମୟ, ରାତି ହେଉଛି ବିଶ୍ରାମ ନେବାର ସମୟ। ଏଇଠାରେ ଏଇଆ ବର୍ଣ୍ଣନା କରାହେଇଛି। ତେଣୁ ସନ୍ଧ୍ୟା ହେଲେ କ'ଣ ହୁଏ ନା ଦିନ ସାରାର ଗହଳି ଭାଙ୍ଗିଯାଏ। ଆଉ ଗହଳି ନାହିଁ, ସବୁଆଡ଼େ ଫାଙ୍କା, ସବୁଆଡ଼େ ପୁରାପୁରି ନୀରବତା ଏବଂ ଶୂନ୍ୟତା। କାହିଁକି ନା ସମସ୍ତେ ଦିନର କାମ ସାରି ନିଜ ନିଜ ଘରକୁ ଫେରିଯାଆନ୍ତି। ଏବେ ତ ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, ଏବେ ଯେଉଁ କରୋନା ପରିସ୍ଥିତି ଯୋଗୁଁ ସମସ୍ତେ ନିଜ ନିଜର ଘରେ ରହୁଛନ୍ତି। ତେଣୁ ସମସ୍ତେ ନିଜ ନିଜର ଘରେ, ପ୍ରାୟତଃ ଆମେ ଏବେ ଭାବିପାରିବା ଏବେ ଆମ ପାଇଁ ବିଶ୍ରାମର ସମୟ ବା ସନ୍ଧ୍ୟାକୁ ଭଲ ଭାବରେ ଆମେ ଅନୁଭବ କରିପାରିବା। କାରଣ ବାହାରେ ତୁମେ ଦେଖିବ ଆଦୌ ଗହଳି ନାହିଁ। ତୁମେ ଗାଁ ଦାଣ୍ଡକୁ ଯାଅ କି ବଜାର ପରିବେଶକୁ ଯାଅ, ଗହଳି ସେଠି ଆଦୌ ନାହିଁ। କାରଣ ସେମିତି ଦରକାର ନ ପଡ଼ିଲେ ବି କେହି ବାହାରକୁ ବାହାରୁ ନାହାନ୍ତି। ସେହିଭଳି ବିଭିନ୍ନ ସମୟରେ ଆଗରୁ ଆମ ଜୀବନ କ'ଣ ଥିଲା? ୟା ପୂର୍ବରୁ ବହୁତ ଚଳଚଞ୍ଚଳ ଥିଲା। ଆମେ ଦିନ ସମୟଟି ହିଁ ଗହଳ ଚହଳରେ ବିତେଇଥାଉ ଏବଂ ରାତିରେ ଆମେ ବିଶ୍ରାମ ନେଇଥାଉ। ତେଣୁ ବିଶ୍ରାମ ନେବା ପାଇଁ ଆମର ରାତି ଦରକାର ବା ସନ୍ଧ୍ୟା ହେଉଛି ତାହାର ସତର୍କ ଘଣ୍ଟି ବା ସନ୍ଧ୍ୟା ହେଉଛି ସେହି ସମୟ ଯେଉଁଠିକି ଆମେ ବିଶ୍ରାମ ନେବା ଆରମ୍ଭ କରିଥାଉ। ତେଣୁ ଦିନ ଯାକର ଗହଳ ଚହଳ ଆମର ଭାଙ୍ଗି ଯାଇଥାଏ ଏବଂ ନାହିଁ ଏ ଭୁବନେ ଆଉ ଜୀବନ ଚହଳ। ଜୀବନ କହିଲେ ଜୀବନ, ଦେଖ ପିଲାମାନେ, ଚହଳ ବା ଗହଳ କେଉଁଠି ଲାଗି ରହିଥାଏ? ଯେଉଁଠି ଜୀବନ ଅଛି, ଜୀବନ ଯେଉଁଠି ଅଛି ଚଳଚଞ୍ଚଳ। ଗୋଟିଏ ପକ୍ଷୀ
ତାର ଜୀବନ ଅଛି। ଛୋଟିଆ ପକ୍ଷୀଟି ସେ ଉଡ଼ୁଛି, ତାଠୁ ଆହୁରି ଛୋଟ ହେଉଛି ପ୍ରଜାପତି। ସିଏ ଯେତେବେଳେ ଉଡ଼ୁଛି ବହୁତ ସୁନ୍ଦର ଭାବରେ ଫୁଲରୁ ଫୁଲ ଉଡ଼ୁଛି, ତୁମେ ତାକୁ ଦେଖୁଛ, ବହୁତ ଖୁସି ଲାଗୁଛି, ତୁମକୁ ସୁନ୍ଦର ଲାଗୁଛି, କାରଣ ତାର ଜୀବନ ଅଛି। ଯେତେବେଳେ ସେଇ ଛୋଟିଆ ପ୍ରଜାପତିଟି କୌଣସି କାରଣରୁ ମରି ପଡ଼ିଥାଏ, ତାର ସୁନ୍ଦରତା ତ ନିଶ୍ଚିତ ଥିବ, କିନ୍ତୁ ଚଳଚଞ୍ଚଳତା ଆଉ ସେଠି ନଥାଏ। ତେଣୁ ଚଳଚଞ୍ଚଳତା ସବୁବେଳେ ଜୀବନରେ ହିଁ ଥାଏ। ତେଣୁ ଜୀବନରେ ଆଉ ଚହଳ ନଥାଏ କେତେବେଳେ ନା ସନ୍ଧ୍ୟା ହୋଇଗଲେ, ରାତି ଯେତେବେଳେ ଚାଲି ଆସେ, କାରଣ ସମସ୍ତେ ନିଜ ନିଜ ଘରକୁ ବିଶ୍ରାମ ପାଇଁ ଦୌଡ଼ି ଯାଇଥାନ୍ତି। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତ। ଦିନ ଯାକର ପରିଶ୍ରମ କଲା ପରେ ସମସ୍ତେ ଥକି ଯାଇଥାନ୍ତି ଏବଂ ନିଜ ନିଜର ଘରକୁ ଯାଇ ମନ ତାଙ୍କର ବ୍ୟାକୁଳ ଥାଏ, କେମିତି ଟିକେ ବିଶ୍ରାମ ନେଇଯିବ। କାହାର ଗୋଡ଼ କାଟୁଥାଏ, କାହାର ମୁଣ୍ଡ ବିନ୍ଧୁଥିବ, କିମ୍ବା ଦିନ ଯାକରେ ଯିଏ ବହୁତ ପରିଶ୍ରମ କରୁଥିବ ତାକୁ ବହୁତ ଥକା ଲାଗୁଥିବ। ତୁମ ମାଆ ବି ସାରା ଦିନ କେତେ କାମ କରନ୍ତି, ତୁମ ପାଇଁ ରୋଷେଇ କରନ୍ତି, ତୁମର ଯତ୍ନ ନିଅନ୍ତି, ଘର ପରିଷ୍କାର କରନ୍ତି, ସଫାସୁତୁରା କରନ୍ତି, ତାଙ୍କର ଏଇ ବିଶ୍ରାମ ନେବା। ସୁଯୋଗ ରୂପରେ ଚାଲି ଆସେ। ଏଠାରେ ଏଇ ଜିନିଷଟି ବର୍ଣ୍ଣନା କରାଯାଇଛି। ଆଚ୍ଛା ପିଲାମାନେ, ସନ୍ଧ୍ୟା ହେଉଛି ପ୍ରକୃତିର ଗୋଟିଏ ଅପୂର୍ବ ବରଦାନ, ଗୋଟେ ସୁନ୍ଦର ଦୃଶ୍ୟ। ତାକୁ ଭକ୍ତ କବି ମଧୁସୂଦନ ରାଓ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତୁମେ ଏହି କବିତାଟିର ଆନନ୍ଦ ଭଲ ଭାବରେ ନେଇଥିବ ବୋଲି ମୁଁ ଆଶା କରେ। ପିଲାମାନେ ୟାକୁ ଆଉଥରେ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ, ଆବୃତ୍ତି କରିବ, ତୁମକୁ ଖୁବ୍ ଭଲ ଲାଗିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।